ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାଣିକୋଇଲି କଲେଜ ପଡ଼ିଆରେ ବିଜେଡ଼ିର ଏକ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପଥରପଦା ସରପଞ୍ଚ ମଧୁସ୍ମିତା ବାରିକ, ସମିତି ସଭ୍ୟା ସରସ୍ୱତୀ ସ୍ୱାଇଁଙ୍କ ସମେତ ବିଜେଡ଼ିର ବରିଷ୍ଠ ନେତା ଓ କର୍ମୀଙ୍କ ଉଦ୍ୟମରେ ଏହି କର୍ମୀ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଥିରେ କୋରେଇ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥିନୀ ତଥା ସନ୍ଧ୍ୟାରାଣୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସେ କହିଥିଲେ ଯେ କୋରେଇ ହେଉଛି ମୋର ଆଉ ମୁଁ କୋରେଇର, କୋରେଇବାସୀ ହେଉଛନ୍ତି ମୋ ପରିବାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୂଲ୍ୟବୋଧ ଓ ବିଚାରଧାରା ଆଜି ମୋତେ କୋରେଇବାସୀଙ୍କ ସେବା କରିବାକୁ ସୁଯୋଗ ଦେଇଛି, ସେଥିପାଇଁ ମୁଁ ନବୀନ ବାବୁଙ୍କୁ ଧନ୍ୟବାଦ ଜଣାଉଛି। କୋରେଇବାସୀଙ୍କ ଭଲ ପାଇବା ଯୋଗୁଁ ମୋ ସ୍ୱାମୀ ସ୍ୱର୍ଗତ ଅଶୋକ ଦାସ ଏଠାରୁ 6 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏବେ ସେହି ସ୍ନେହ ଶ୍ରଦ୍ଧା ଓ ଆଶୀର୍ବାଦକୁ ପାଥେୟ କରି ମୁଁ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛି। ତେଣୁ ଆପଣମାନେ ଶଙ୍ଖ ଚିହ୍ନରେ ଭୋଟ ଦେଇ ମୋତେ ବହୁ ଭୋଟ ବ୍ୟବଧାନରେ ଜିତାଇବା ସହ ନବୀନ ବାବୁଙ୍କ ମାନ ରଖିବାକୁ ଅନୁରୋଧ କରୁଛି। ସମ୍ମିଳନୀର ଯାଜପୁର ବିଜେଡ଼ି ସମ୍ପାଦକ ସ୍ୱପ୍ନାନନ୍ଦ ଦାସ, ଛାତ୍ର ବିଜେଡ଼ିର ରାଜ୍ୟ ସାଧାରଣ ସମ୍ପାଦକ ସୌମ୍ୟରଞ୍ଜନ ଧଳ, ସନ୍ତୋଷ ବେହେରା, କରୁଣାକର ମାଝୀଙ୍କ ସମେତ ପ୍ରାୟ 3000 ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ସମସ୍ତେ ସନ୍ଧ୍ୟାରାଣୀ ଦାସଙ୍କୁ ବହୁ ଭୋଟ ବ୍ୟବଧାନରେ ଜିତାଇବାକୁ ଶପଥ ନେଇଥିଲେ। କୋରେଇରୁ ସୌରପ୍ରତାପ ରାୟଙ୍କ ସହ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ରୁମ୍।